ମୁଁ ଏଠି ଗୋଟିଏ କଥା କେବଳ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଗୋଟେ ସର୍ଭେ ହେଇଥିଲା, ସେ ସର୍ଭେ କହୁଛି ଯେ 90% ଲୋକ ଓଡ଼ିଶା ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ନୁହନ୍ତି। ଦ୍ୱିତୀୟ ତଥ୍ୟଟି ହଉଛି ଯେ ଯଦି ଆମେ ସଫଳତା ହାର ଦେଖିବା, ସିବିଆଇର ସଫଳତା ହାର ହଉଛି ବାର୍ଷିକ 72% ଥିଲା ବେଳେ ଓଡ଼ିଶା ପୋଲିସର ବାର୍ଷିକ ସଫଳତା ହାର ମାତ୍ର 8%। ତେଣୁକରି ସିବିଆଇ ଉପରେ ଆମକୁ ସମସ୍ତଙ୍କୁ ଭରସା କରିବାକୁ ପଡିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କମିଶନ କଥା କହିକି ଆମର ଅଟକି ଯାଇଥିଲେ ଯେ ଆପଣଙ୍କର ମନେ ଥିବ ଯେ ବେବି ବିନା କେସ୍ରେ ମଧ୍ୟ ପିକେ କମିଶନ ଗୋଟେ ଗଠନ କରାଯାଇଥିଲା, ପିକେ ମହାନ୍ତି ଜଷ୍ଟିସଙ୍କ ଅଣ୍ଡରରେ ଗୋଟେ କମିଶନ ଗଠନ କରାଯାଇଥିଲା, ଆମେ ତାକୁ ପିକେ ମହାନ୍ତି କମିଶନ ବୋଲି କହୁଥିଲୁ। ଏବଂ ବେବିନା କେସ୍ରେ କଣ କଲେ ରାଜ୍ୟ ସରକାର, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଲେ। ମୁଁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଏଠି ଗୋଟେ ପ୍ରଶ୍ନ ଉଠିଲା ଯେ ଅରୁଣ ସାହୁ ତ ମନ୍ତ୍ରୀ ପଦରୁ ବିଦା ହେଲେନି, ବିଜେପି କଣ ପଛକୁ ପଳେଇଲା? ପ୍ରଥମ କଥା ହେଲା ପରୀ କେସ୍କୁ ଆମେ ହିଁ ପ୍ରଥମେ ଆଣିଥିଲୁ ସାମ୍ନାକୁ, ଆଜି ମଧ୍ୟ ପରୀ ପାଇଁ ଲଢେଇ କରୁଛୁ, ଆଜି ମଧ୍ୟ ତା ପରିବାର ସହିତ ଆମେ ଅଛୁ। ଆଉ ଆର ସଫଳତା ବିଫଳତା କଥା ଯଦି କହିବେ, ପରୀ କେସ୍ ହିଁ ଜଣେଇ ଦେଲା ଯେ ଓଡ଼ିଶାରେ 27,000 ଶିଶୁ ନିଖୋଜ ହେଇଛନ୍ତି। ଏ କଥା ଆମ ପାଇଁ ସମ୍ଭବ ହେଇଛି କାହିଁକି ନା 2019ରୁ ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ, ଆଉ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ ଆମକୁ କାହାଠୁ ବି କୌଣସି ଆଡଭାଇସ କି କୌଣସି ପ୍ରକାରର ସଜେସନ ଆବଶ୍ୟକତା ନାହିଁ। ଆମକୁ ଭୋଟ ମିଳିଛି, ମ୍ୟାଣ୍ଡେଟ ମିଳିଛି, ଆମେ ଆମ ଡ୍ୟୁଟିକୁ ପ୍ରପରଲି କରୁଛୁ ବୋଲି ଆଜି ସରକାରଙ୍କ ମୁଖା ଖୋଲିଛୁ ଯେ 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି। ଆଉ ଆମେ ଏ କଥା ସାମ୍ନାକୁ ଆଣିଲୁ ବୋଲି ଗତ ଜାନୁଆରୀ ମାସ 27 ତାରିଖରେ ପୋଲିସ ଡିଜି ଏକ ତଥ୍ୟ ମଧ୍ୟ ରଖିଥିଲେ। ସେ ତଥ୍ୟ ଅନୁଯାୟୀ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ କରିଥିଲା। ଠିକ ଅଛି, ବିଜେପି ତ ତାର ଏଇ ଅଭିଯାନ ଚଲେଇଛି, କିନ୍ତୁ କଥା ହଉଛି ମ୍ୟାଡାମ, ମୋର ପ୍ରଶ୍ନ ଥିଲା କି ଏଇ ଯୋଉ ପରୀ ଇସ୍ୟୁରେ ପରୀର ବାପା ମା ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି, ଏସ୍ଆଇଟି ତାକୁ କାହିଁକି ତଦନ୍ତ ପରିସରଭୁକ୍ତ କରିନାହିଁ ଏପର୍ଯ୍ୟନ୍ତ? ମୁଁ କହିବି ଟିକେ, ମୁଁ ଆସୁଛି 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 ମ୍ୟାଡାମ ଆସୁଛି। ମୁଁ ଏ କଥାର ଉତ୍ତର ଆପଣଙ୍କୁ ଦେଇସାରିଛି ଯେ ତଦନ୍ତ ବାଟ ବଣା, ଏ ପ୍ରଶ୍ନର ଉତ୍ତର ହଉଛି ତଦନ୍ତ ବାଟ ବଣା। ନିଶ୍ଚିତ ରୂପେ ପରୀର ମା ଯାହାକୁ ଦୋଷୀ ବୋଲି କହୁଛନ୍ତି, ଅନ୍ତତ ପକ୍ଷେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି ବୋଲି କହିଛି, ଏ କଥାକୁ ତ ମୁଁ ଅସ୍ୱୀକାର କରିନି। ଦ୍ୱିତୀୟ କଥା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ପିହୁ ହଜିଲା, ପିହୁ ଏପର୍ଯ୍ୟନ୍ତ ମିଳିଲାନି। ଅରୁଣ ସାହୁ ତ ସେ ବାବଦରେ ତାଙ୍କ ଅଡିଓ ତ କାଇଁ ଭାଇରାଲ ହେଲାନି? 27,000 ଶିଶୁ ନିଖୋଜ ହେଲେ କାଇଁ 27,000 ଅଡିଓ ଭିଡିଓ ତ କାଇଁ ଭାଇରାଲ ହେଲାନି ଅରୁଣ ସାହୁଙ୍କର? ପର୍ଟିକୁଲାର ପରିସରେ କାହିଁକି ଅରୁଣ ସାହୁଙ୍କର ଅଡିଓ କାହିଁକି ଭାଇରାଲ ହେଲା? ଏ ସରୋଜ ସାହୁକୁ ବଞ୍ଚେଇବା ପାଇଁ ଯାହାକୁ ଅଭିଯୁକ୍ତ କରିକି ଥୋଇଛନ୍ତି, ତାକୁ ବଞ୍ଚେଇବା ପାଇଁ ଅରୁଣ ସାହୁ ଏତେ ପ୍ରୟାସ କରୁଥିଲେ କାହିଁ? ସରୋଜ ସେଠିକୁ ତ ଲାଗିଲେ ଲାଗୁନାହିଁ ଯେ ସେ ଏତେ ଗୋଟେ ସରାନ୍ତ ପରିବାରରୁ ଆସିଛି କି ଏତେ ପାୱାରଫୁଲ ପଲିଟିକାଲ ପର୍ସନ ବି ନୁହେଁ ଯେ ତାକୁ ବଞ୍ଚେଇବା ପାଇଁ ଅଡିଓ ଭାଇରାଲ କରାଗଲା। ତେଣୁ କୋଉଠି ନା କୋଉଠି ୟା ପଛରେ ଆମେ ଯୋଉ ସନ୍ଦେହ କରୁଥିଲୁ, ୟା ପଛରେ ଗୋଟେ ବଡ ଷଡଯନ୍ତ୍ର ରହିଛି। ଷଡଯନ୍ତ୍ର କିଛି ବି ହେଇପାରେ,